ଏ ତୁମର ଗାଁକେ ଯେତେବେଳେ ଆସିଲୁ ପୁରା ରାସ୍ତା ଏତେ କେଚକେଚା ହେଇଥିଲା ଯେ ଆମେ ଉତରି କରି ଅଧା ବାଟ ଚାଲିଲୁ। ପାଣି ଥି ବି ଗୋଳ ଭିଜିଗଲା, ଦୁଇ ତିନିଟା ଜାଗା ନାଲା ବି ଅଛେ। ବର୍ଷା ମାସ ତ ନାଲା ଥିବା ଟପାଟପ ପାଣି ଯାଉଥିବା, ସେତେବେଳେ କେନ୍ତା କାଣା କରସ? ସେତେବେଳେ ଦିଦି ହେନ୍ତି କେନା ତ ଯାଇସୁ ଆରୁ ତ ପାଣି ତ ଯାଇସି ନା, ରାସ୍ତାଘାଟ ତ ମାଟି ଲଚର ପଚର କରି ଯାଇ ହେସି। ଆରୁ ଗର୍ଭବତୀ ମା ମନକେ ତ ଭୁଇ ଭୁଆ କରିବି ନି ଯାଇସୁ ନା। ଦୁଇଟା ନଦୀ ପଡ଼ସି, ନଦୀକେ ଲଙ୍କି ଲୁଗା କରି ତେତେଲି ପଡ଼ା 2 କିଲୋମିଟର ହେସି। ସେନୁ ଆମ୍ବୁଲାନ୍ସ ନାଇଁ ହେଲେ ଅଟୋ ଆଣିକି ନା ସେନୁ ନି ଯାଇସୁ। ଦିଦି ନାଇଁ, ଦିଦି ନାଇଁ ଆସେ, ରାସ୍ତା ତ ନାଇଁ ଦିଦି। ଯେତେ କହିଲେ ବି ତ ରାସ୍ତା ନାଇଁ କରିଦେବା, ସରକାର ବି ତ ବୁଝିବାର ନାଇଁ ଆମର ଦୁଃଖ। 2 ବର୍ଷ ଦିଦି, ଆଗରୁ ବି ତ ରାସ୍ତା ନାଇଁ ନା ଦିଦି। ମୁଇଁ ଆସିକରି 2 ବର୍ଷ ହେଲା, ତାପରେ ବି ଦେଖୁଛେ ଖାଲି ଏ ମାଟି ଖାଲି। ଏବା ଖଟେ ବୁହି ନେସୁଁ ଆରୁ ଟେକି ଟୁକା କରି ବି ତ ଦୁଇଟା ନଦୀକେ ହେଟା ପାର କରସୁଁ। ଆରୁ କେତେବେଲେ ଏତ୍କି କରସି, ଛାତେ କରସି, ତାପରେ ବି ନୁନ ଯାଇସୁଁ ନା। 2 କିଲୋମିଟର ହେସି ନଦୀ ପାର କରୁ କରୁକେ। ହେତ୍କି ବେଲେ ଯଦି କାର ଜୀବନ ଛାଡ଼ି ଗଲେ କେନ୍ତା, ସେ ସରକାର ବି ବୁଝବାର ନାଇଁ। ହେନ୍ତି କରି ତ ଯାଇସୁଁ ନା। ହଏ ସବୁବେଳେ ଏନ୍ତା ଏକା ରାସ୍ତା। ତମେ କେତେ ବର୍ଷ ହେଲା ଗାଁରେ? 2 ବର୍ଷ ଦିଦି। ତମେ ବି 2 ବର୍ଷ? ହଏ 2 ବର୍ଷ। କେନ୍ତା ଅଙ୍ଗନବାଡ଼ି ଖାଇବାର ପିଇବାର ସବୁ କେନ୍ତା କାଣା କରସ? ସେ ଦେଶୀ ନା ଦିଦି, ସେ ଇ ବହି ଗୁଡ଼ାକେ 2 କିଲୋମିଟର ଇ ସେ ଅଣ୍ଡା ଲାଗି ଯାଇସୁଁ। ବୋଲେ ତୁମର ଇ ଗାଁରେ ଅଙ୍ଗନବାଡ଼ି ବି ନାଇଁ? ନାଇଁ ନାଇଁ। ଅଙ୍ଗନବାଡ଼ି ଲାଗି କେନ୍କେ ଯାଇସ? ଇ ବହି ଗୁଡ଼ାକେ। ବହି ଗୁଡ଼ା? ବହି ଗୁଡ଼ା ଇନୁ କେତେ ବାଟ? 2 କିଲୋମିଟର। ବର୍ଷା ମାସେ? ବର୍ଷା ମାସେ ତ ଦିଦି ପାଣି ନାଇଁ ହେଲେ ତ ନାଇଁ ଯାଇ ପାରୁ ନା। 2 ମାସ ଆରେ 2 ମାସ ତମେ ନାଇଁ ନାଇଁ ଯାଇ ପାରୁ। ପିଲା ଛୁଆ? ପିଲା ଛୁଆକେ ବି 2 ମାସ ହେଲେ ବି ନାଇଁ ନିଉ ହେ ସେଣ୍ଟର କେ କିନୁ। ପିଲା ଯଦି ଛୋଟ ଛୋଟ ଥିବା ଅଙ୍ଗନବାଡ଼ିରୁ ତ ଖାଇବାର ପିଇବାର ଆସି, ସେ 2 ମାସ ବର୍ଷା ମାସେ କେନ୍ତା କରସ? ନାଇଁ ଯାଉ ନା ଦିଦି। ନିଜ ନାଇଁ ଯାଉ, କବ ସୁବିଧା ହଉଛେ ଆମକେ ତ ଅସୁବିଧା ହଉଛେ। ହଁ ଅସୁବିଧା ହେଇଯାଉଛେ ଆମକେ। ନେତା ମନ୍ତ୍ରୀ ଗାଁକେ ଦେଖିଛ? ନେତା ମନ୍ତ୍ରୀ ଆଇବାରଟା କେବେ? ହଁ ଭୋଟ ବେଲେ ଯେନ ଆସନ୍, ତମର ଗାଁକେ ଆଇବାରଟା ଦେଖିଛ କେବେ? ନାଇଁ ଦିଦି ଆମେ ନାଇଁ। ହଁ ନାଇଁ ଦେଖ। ନାଇଁ ଦେଖି? ନାଇଁ। ଏ ଗାଁକେ ରାସ୍ତା ଏନ୍ତା, ତମେ କେତେ ବର୍ଷ ହେଲା ଆସିଛ? ତମେ କେତେ ବର୍ଷ ହେଲା? ତମେ କେତେ ବର୍ଷ ହେଲା ଏ ଗାଁରେ? ହଁ ହେଲା ନା ଦିଦି, ଆମର ତ କେତେ ବର୍ଷ ପରା ହେଇଛି ଯେ ନାଇଁ ଜାନବାର। ହଁ ବିହା ହେଲା ବର୍ଷ ନାଇଁ ଜାନବାର। ନାଇଁ ଜାନବାର? ଏ ଗାଁ ରାସ୍ତା ସବୁବେଳେ ଏନ୍ତା? ସବୁବେଳେ ଏନ୍ତା ଅଛି। କେତେ ହଇରାଣ ହବାକେ ପଡ଼ୁଛି? ହଇରାଣ ହେସି ନା? ହଁ ବର୍ଷା ମାସେ ହଇରାଣ ହଉଛି ନା? କେନ୍ତା କେନ୍ତା ରେ ହଇରାଣ ହେସ? ପାଣି ମାରିଲେ ତ ଖାଦ ହେଇଯିବ, ଯଦି ଚାଲବାକେ ବି ତ ସବୁଠାରୁ ବଡ଼ କଥା ହେଲା ଗାଁ ଭିତରକୁ ଯୋଉ ରହିଛି ରାସ୍ତାଟିଏ ଭଲ ଭାବରେ ନାହିଁ। ଆଜି ପର୍ଯ୍ୟନ୍ତ ସରକାର ରାସ୍ତା କରିପାରିଲେ ନାହିଁ, ଯାହାଫଳରେ ଏଇ ଗାଁର ଯେତିକି ବି ଲୋକ ଅଛନ୍ତି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ହୁଏ, ଆଉ ଖାସ କରି ବର୍ଷା ମାସରେ ଯେଉଁ ସମସ୍ୟା ହୁଏ, ସେତେବେଳେ ନାହିଁ ନଶିବାର ଅସୁବିଧା ହୁଅନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।